ମୋ ଖାଦ୍ୟକୁ କିଏ ସେ ଚୋରାଇକି ନଉଛି? ହୁସିଆର ହୋଇଯାଅ, ନହେଲେ ତମ ନାଁରେ କେସ୍ କରିବି। ମୋ ଖାଦ୍ୟକୁ କିଏ ନଉଛି? ଚୋର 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 ଚୋରକୁ ଧର। ମୋ ଖାଦ୍ୟକୁ କିଏ ଚୋରେଇକି ନଉଛି? ହୁସିଆର ହୁସିଆର। ଗୋଟିଏ ଜଙ୍ଗଲରେ ଦୀପୁନି ନାମକ ଠେକୁଆ ରହୁଥିଲା। ତାର ପରିବାର ହେଲେ ତାର 2ଟି ଛୁଆ ଏବଂ ତାର ଧୋବଲି ସ୍ତ୍ରୀ। ତା ଘର ପାଖକୁ ଗୋଟିଏ ଗଛ ଉପରେ ରହୁଥାଏ ଦୁଷ୍ଟ ନୀଲୁ ମାଙ୍କଡ଼। ସେ ଭାରି ଦୁଷ୍ଟ ଏବଂ କର୍ମକୁଢ଼ିଆ। କାମ ଦାମ କରେ ନାହିଁ, ଖାଦ୍ୟ ସଂଗ୍ରହ ପାଇଁ ଯାଏ ନାହିଁ, ଅଳସୁଆ ହୋଇ ଶୋଇପଡ଼େ। ହଲିଲା ପାଣିରେ ଗୋଡ଼ ଟିକିଏ ହେଲେ ବି ଦିଏ ନାହିଁ। କିନ୍ତୁ ଦୀପୁନି ଠେକୁଆ ତାର 2ଟି ଛୁଆ ଏବଂ ଧୋବଲି ସ୍ତ୍ରୀକୁ ନେଇ ଖାଦ୍ୟ ସଂଗ୍ରହ ପାଇଁ ଯାଏ ଏବଂ ସେ ଭାରି ପରିଶ୍ରମୀ। ଦିନ ରାତି ଟିକିଏ ହେଲେ ବି ବସେ ନାହିଁ। ଦୀପୁନି, ରୋମା, ଓ ରୋମା, ଶୁଣ ନା, ତୁମେ ଆଜି ଛୁଆମାନଙ୍କୁ ଧରି ଘର ଜଗି ରୁହ। ମୁଁ ଖାଦ୍ୟ ପାଇଁ ଯାଉଛି। ତମେ ଘର ଜଗିଥାଅ, ମୁଁ ଛୁଆମାନଙ୍କ ପାଇଁ ଖାଦ୍ୟ ଧରି ଆସିବି ଏବଂ ତମେ ଛୁଆମାନଙ୍କ ସାଙ୍ଗରେ ଆଜି ଦିନଟା ବିତାଅ। ତାଙ୍କୁ ଖେଳାବୁଲାରେ ମନ ଦିଅ। ତାଙ୍କ ସହିତ ତୁମେ ବି ଟିକେ ଖେଳାବୁଲା କର। ଏହା ଶୁଣି ରୋମା କହିଲା, ନାଇଁ ମ, ଛୁଆମାନଙ୍କୁ ନେଇ ଆମେ ଖାଦ୍ୟ ସଂଗ୍ରହ ପାଇଁ ଯିବା ନା। ଆଉ ସେମାନେ ଖାଦ୍ୟ ସଂଗ୍ରହ କରିବା ଶିଖନ୍ତୁ। ଯଦି ଆମେ ନ ରହିବା ସେମାନେ କେମିତି ଖାଦ୍ୟ ସଂଗ୍ରହ ଶିଖିବେ? ତ ତାଙ୍କୁ ଆମେ ସାଙ୍ଗରେ ନେଇ ଖାଦ୍ୟ କେମିତି ସଂଗ୍ରହ କରାଯାଏ ତାହା ଶିଖେଇ ଦବା। ଖେଳିବା କଣ? ଚାଲ ଚାଲ। ଏହାପରେ ଦୀପୁନି ଠେକୁଆ ତାର ପରିବାରକୁ ସାଙ୍ଗରେ ନେଇ ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲେ। ଏହାପରେ ନୀଲୁ ମାଙ୍କଡ଼, ଓହୋ, ଆଜି କେଡ଼େ ଜୋରରେ ଖରା ହଉଛି ଲୋ ବୋପା ମା। ଓହୋ, ଭାରି ହାଲିଆ ଲାଗୁଛି। ଓହ, ଯାଏ ଆଜି ଟିକେ ଶୋଇପଡ଼ିବା, କାଲି ଖାଦ୍ୟ ଆଣିବାକୁ ଯିବା। ଆଜି ଭାରି ହାଲିଆ ଲାଗୁଛି। ନୀଲୁ ମାଙ୍କଡ଼ ଭାରି ଅଳସୁଆଟେ। ସେ ଏହିପରି ବାହାନା କରି ଖାଦ୍ୟ ସଂଗ୍ରହ ପାଇଁ ଯାଏ ନାହିଁ। କିନ୍ତୁ ତାକୁ ଭୋକ ଲାଗିଲେ ସେ ଦୀପୁନି ଠେକୁଆ ଘରୁ ଖାଦ୍ୟ ଚୋରି କରି ନେଇ ଖାଇଦିଏ। ଓହ, ଭାରି ଭୋକ ହେଲାଣି, ଭାରି ଭୋକ ଭାରି ଭୋକ। ମୁଁ ତ ଖାଦ୍ୟ ଆଣିନି, କ'ଣ କରିବା? ମୁଁ ଯାଏଁ ଦୀପୁ ଘରୁ ପଶି କିଛି ଖାଦ୍ୟ ଚୋରେଇକି ଆଣି ଖାଇଦେବା। ଓହ, ପେଟ ଟିକିଏ ହେଲେ ପୁରି ଯାଉ। ରାତି ପାଇଁ ଖାଦ୍ୟ ବି ଟିକେ ଆଣିକି ରଖିଦେଇଥିବି। କାଲି ଆଣିଲେ ଖାଦ୍ୟ ତା ଘରେ ଥୋଇଦେବା ଆଉ। ଓହ, ଏହା କହି ସେ ଦୀପୁନି ଠେକୁଆ ଘରୁ ଖାଦ୍ୟ ଚୋରେଇକି ଆଣିଦେଲା। ଦୀପୁନି ଠେକୁଆ ରାତି ହେବାରୁ ଘରକୁ ଫେରି ଦେଖେ ତ ସେ ଆଗରୁ ରଖିଥିବା ଖାଦ୍ୟ କିଛି ନାହିଁ। ସେ ଆଣିଥିବା ଖାଦ୍ୟ ସବୁ କିଏ ସେ ଖାଇ ଦେଇଛି। ରାତି ପାଇଁ ଯାହା ବି ଖାଦ୍ୟ ଆଣିଥିଲା ତାର ଛୁଆ ଏବଂ ସ୍ତ୍ରୀକି ଦେଇ ସେ ଖାଇଦେଇ ଶୋଇପଡ଼ିଲା ଏବଂ ସକାଳ ହେବାରୁ ପୁଣି ଥରେ ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲା। ଦୀପୁନି ବାଦାମ ବାଡ଼ିରୁ ବଡ଼ ବଡ଼ ବାଦାମ ଏବଂ ଡାଲି, କୋଳଥ, ମାଣ୍ଡିଆ ତା ଛୁଆମାନଙ୍କ ପାଇଁ ଧରିକି ଆସେ ଏବଂ ତା ଛୁଆମାନେ ବି ଗୋଟିଏ ଗୋଟିଏ ଖାଦ୍ୟ ସଂଗ୍ରହ କରିବା ଆସ୍ତେ ଆସ୍ତେ ଶିଖିଲେଣି। ସେମାନେ ବି ଗୋଟିଏ ଗୋଟିଏ ବଡ଼ ବଡ଼ ବାଦାମ ତାଙ୍କ ପାଟିରେ ଚାପି କରି ନେଇ ଆସନ୍ତି। ଘରକୁ ଆଣି ବର୍ଷା ଦିନ ପାଇଁକା ରଖନ୍ତି। ଦୀପୁନି, ଆରେ ଛୁଆ, ଆଗକୁ ବର୍ଷା ଦିନ ଆସୁଛି। ଆମେ ଏବେଠାରୁ ବର୍ଷା ଦିନ ପାଇଁ କିଛି ଖାଦ୍ୟ ସଞ୍ଚୟ କରିବାକୁ ପଡ଼ିବ। ବର୍ଷା ଦିନେ ତ ଖାଦ୍ୟ ଆଣିବା ସମ୍ଭବପର ନୁହଁ। ସେତେବେଳେ ତ ବର୍ଷା ହେଉଥିବ, ଆମକୁ କେଉଁଠୁ ବା ଖାଦ୍ୟ ମିଳିବ? ଚାଲ, ଯାହା ଖାଦ୍ୟ ଆଣିଛ ଅଧା ଖାଇ ଅଧା ରଖି ସଞ୍ଚୟ କରି ରଖିବା ବର୍ଷା ପାଇଁକା। ହଁ ହଁ ବାପା, ଆମେ ବର୍ଷା ପାଇଁକା କିଛି ସଞ୍ଚୟ କରିକି ରଖିବା। ତୁମେ କିଛି ଟେନସନ ନିଅ ନା। ଦୀପୁନି ଠେକୁଆ ଖାଦ୍ୟ କିଛି ଖାଇ ଏବଂ କିଛି ବର୍ଷା ଦିନ ପାଇଁ ସଞ୍ଚିତ କରି ରଖିଥାଏ। କିନ୍ତୁ ନୀଲୁ ମାଙ୍କଡ଼କୁ ଭୋକ ହେଲେ ସେ ଦୀପୁନି ଠେକୁଆ ଘରକୁ ଆସି ସଞ୍ଚୟ କରିଥିବା ବାଦାମ, ଡାଲି, ଚାଉଳ, ଯଅ, ମାଣ୍ଡିଆ ଖାଦ୍ୟ ସବୁ ଚୋରେଇକି ନେଇ ଖାଇଦିଏ। ଦୀପୁନି ଦେଖିଲା ବେଳକୁ ଆସ୍ତେ ଆସ୍ତେ ତା ଭଣ୍ଡାରର ଖାଦ୍ୟ ସବୁ ସରିଯାଇଛି। ସେ କହିଲା, ଆରେ, ମୋ ଖାଦ୍ୟ କ'ଣ ସରିଯାଉଛି? ମୁଁ ତ ଖାଦ୍ୟ କେବେ ଖାଉନି। ଅଳ୍ପ ଖାଇକି ଅଳ୍ପ ବର୍ଷା ଦିନ ପାଇଁ ସଞ୍ଚିତ କରୁଛି। ମୋ ଭଣ୍ଡାରରୁ ପୁଣି ଖାଦ୍ୟ କିଏ ସେ ନେଉଛି? ଚାଲ, ଆଜି ଦେଖିବା ମୋ ଭଣ୍ଡାରରୁ ଖାଦ୍ୟ କିଏ ସେ ଚୋରେଇକି ନେଉଛି କିମ୍ବା କିଏ ସେ ଖାଉଛି ମୋ ଖାଦ୍ୟ। ଆଜି ଦେଖିବି ରେ ବାପା, ଆଜି ଦେଖିବି। ଏହା କହି ସେ ବାଦାମରେ ଲଙ୍କା ଗୁଣ୍ଡା ଦେଇ ତା ଭଣ୍ଡାର ଘରେ ରଖିଦେଇ ଗଲା। ଏହାପରେ ନୀଲୁ ମାଙ୍କଡ଼କୁ ଭୋକ ହେବାରୁ ନୀଲୁ ମାଙ୍କଡ଼ ଦୀପୁନି ଠେକୁଆ ଘରକୁ ପଶିଲା। ଆସ୍ତେ ଆସ୍ତେ ସେ ଗୋଡ଼ ପକେଇ ବାଦାମକୁ ନେଇ ଖାଇବା ପାଇଁ ଚାଲିଲା।
ଯେମିତି ନୀଲୁ ମାଙ୍କଡ଼ ସେହି ବାଦାମକୁ ଖାଇଛି। ଆ ଓ ମରିଗଲି ରେ ବାପା, ଓହୋ ମୋ ପାଟି ପୋଡ଼ିଗଲା, ମୋ ପାଟି ପୋଡ଼ିଗଲା ଲୋ। ଏଥରେ ଦୀପୁନି କେତେ ଲଙ୍କା ଗୁଣ୍ଡା ମାରିଛି ରେ ବାପା, ମୋ ପାଟି ପୋଡ଼ିଗଲାଣି। ଓହୋ ମୁଁ ଯାଇ ପାଣି ପିଇବି। ଏହାପରେ ଦୀପୁନି ଠେକୁଆ ଲୁଚି କରି ତା ଖାଦ୍ୟ କିଏ ଖାଉଛି ଦେଖୁଥାଏ। ମାଙ୍କଡ଼ ଗର୍ଜନ କରି ଲଙ୍କାଗୁଣ୍ଡା ଖାଇ ଯିବାରୁ ଦୀପୁନି ଠେକୁଆ ଦେଖି ଆହା ଭଲ ହେଇଛି, ମୋ ଘରୁ ବାଦାମ ଚୋରେଇକି ଖାଉଛି, ଭଲ ହେଇଛି। ମୂର୍ଖ ନୀଲୁ ମାଙ୍କଡ଼ ଅଳସୁଆ ଗୋଟିକାର ଆଜି ନାମ ଭଲେକି ନିଏ। ଇଏ ଲଙ୍କାଗୁଣ୍ଡା ଖାଇଛୁ ଯେମିତି ଆଉ ଥରେ ହେଲେ ମୋ ଘରକୁ ପଶିବୁନୁ। ଏତିକି କହି ସେ ତାର ଖାଦ୍ୟ ସଂଗ୍ରହ ପାଇଁ ଚାଲିଲା ଏବଂ ତା ଛୁଆମାନେ ଏହାକୁ ଦେଖିକରି ହସିଲେ। ଯାହା ହେଉ ନୀଲୁ ମାଙ୍କଡ଼ ପାନୁଟେ ପାଇଛି, ଭଲ ହେଲା। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁ ନାହିଁ।